ଦେଖନ୍ତୁ ଏ ଭିଡ଼ିଓ ଦେଖି ଚାଲନ୍ତୁ, ତା ସହିତ ମୋ କଥାକୁ ଶୁଣି ଚାଲନ୍ତୁ। ଯେଉଁଥିପାଇଁ ଆପଣମାନଙ୍କର ଦେଖିପାରୁଛି ୱିଶୁରେ ଆପଣମାନଙ୍କ ସୁନ୍ଦର କ୍ୟାମ୍ପସ୍ ବନା ସାରିଛି, ଯେଉଁଥିପାଇଁ ଆପଣମାନଙ୍କର ୱିଶୁକୁ ଆପଣମାନଙ୍କର ଆପ୍ରୁଭାଲ୍ ମିଳୁନଥିଲା ନ୍ୟାକ୍, ତ ନ୍ୟାକ୍ ପରମିସନ୍ ନଥିଲା ବୋଲି ଆପଣଙ୍କ ୱିଶୁର ନ୍ୟୁ ଆଡ଼ମିସନ୍ ଆସିନଥିଲା। ତ ସେଥିପାଇଁ ଦେଖିପାରୁଥିବେ ଆପଣ ୱିଶୁର ନ୍ୟାକ୍ ଟିମ୍ ଆସିଛି, ତାଙ୍କୁ ୱେଲକମ୍ କରାଯାଉଛି। ଆଉ ୱିଶୁର ସମ୍ପୂର୍ଣ୍ଣ ଫୁଲଫିଲମେଣ୍ଟ ଯେଉଁ ସବୁ କ୍ରାଇଟେରିଆ ପାଇଁ ଆପଣଙ୍କର ୱିଶୁ ନ୍ୟାକ୍ ପରମିସନ୍ ପାଇପାରୁନଥିଲା, ଯେମିତି ନିଜସ୍ୱ କ୍ୟାମ୍ପସ୍ ପାଇନଥିଲା, ଷ୍ଟୁଡେଣ୍ଟ ଟିଚରର ରେସିଓ ନଥିଲା, ଷ୍ଟାଫ୍ ନଥିଲେ, ତ ସେହିସବୁ ଅଭାବକୁ ଆପଣମାନେ ଫୁଲଫିଲ୍ କରିସାରିଛି। ଦେଖିପାରୁଛି ଆପଣ ଅର୍କ ସାର୍ ଆପଣମାନଙ୍କୁ ଡିସ୍କସନ୍ କରୁଛନ୍ତି ନ୍ୟାକ୍ ଟିମ୍ ସହିତ, ତ ନ୍ୟାକ୍ ଟିମ୍ ଆପଣମାନେ ଅଲରେଡ଼ି ମାନେ ଆସିସାରିଛନ୍ତି ଭିଜିଟ୍ କରିକି, ତ ସମ୍ପୂର୍ଣ୍ଣ ଭାବରେ ଭିଜିଟ୍ କରିକି ତାଙ୍କର ଯାହା ବି ଅଫିସିଆଲ ଡକ୍ୟୁମେଣ୍ଟ ନେବାର ଥିଲା ତାଙ୍କ ସମ୍ପୂର୍ଣ୍ଣ ଭାବରେ ନେଇସାରିଛନ୍ତି। ଆମେ ଆଶା କରିବା ଆପ୍ରୁଭାଲ୍ ବହୁତ ଜଲ୍ଦି ମିଳିକି, ଆଉ ଆପଣଙ୍କୁ ମୁଁ ଯେତିକି ସୋର୍ସ ଜାଣୁଛି ତ ବହୁତ ଜଲ୍ଦି ଆପଣମାନଙ୍କୁ ଏଇ ଆପଣମାନଙ୍କର କ'ଣ ଆପ୍ରୁଭାଲ୍ ମିଳିଯିବ, ଆଡ଼ମିସନ୍ ବହୁତ ଜଲ୍ଦି ଆପଣଙ୍କ ଷ୍ଟାର୍ଟ ହୋଇଯାଇପାରେ। ତ ନିହାତି ଭାବରେ ଆପଣ ଏଇ ଯେଉଁ ଭିଡ଼ିଓ ତ ଦେଖୁଛନ୍ତି, ମୋ ପାଖରେ ନଥିଲା ଏ ଭିଡ଼ିଓ ଜଣେ ନିର୍ମଳ ବୋଲିକି ଜଣେ ଲୋକାଲ ପିଲା ତାଙ୍କ ଥିଲା, କିଏ ମୋତେ ଭିଡ଼ିଓ ସେୟାର କରିଥିଲେ, ମୁଁ ତାଙ୍କୁ ଭିଡ଼ିଓ ଦେଖାଉଛି। ଆପଣମାନଙ୍କୁ ନିହାତି ଭାବରେ ଆପଣ ଆଡ଼ମିସନ୍ ଆସିଯିବ, ଆଉ ବହୁତ ସାରା ପିଲାଙ୍କୁ ଏବେ ବି ମଧ୍ୟ ଷ୍ଟୁଡେଣ୍ଟ ଫିଡ଼ବ୍ୟାକ୍ ଯାଉଛି, ସେ ଫିଡ଼ବ୍ୟାକ୍ ମଧ୍ୟ ପଜିଟିଭ ଫିଡ଼ବ୍ୟାକ୍ ଦିଅନ୍ତୁ, କାରଣ ୱିଶୁରେ ଇଗ୍ନୋ ଆପଣଙ୍କ ୟୁନିଭର୍ସିଟି ୱିଶୁ ଫ୍ୟାସିଲିଟି ଦେଇପାରେ, କିନ୍ତୁ ଇଗ୍ନୋ ହିନ୍ଦୀ ଆଉ ଓଡ଼ିଆ ମିଡ଼ିୟମରେ, ହିନ୍ଦୀ ଆଉ ଇଂଲିଶ ମିଡ଼ିୟମରେ ପ୍ରୋଭାଇଡ଼ କରୁଛି ମିଡ଼ିୟମ ଆପଣ ମିଡ଼ିୟମ ଷ୍ଟଡି, କିନ୍ତୁ ୱିଶୁରେ ପ୍ରତ୍ୟେକଟି ସବଜେକ୍ଟକୁ ଆପଣ ଓଡ଼ିଆ ମିଡ଼ିୟମରେ ମଧ୍ୟ ବସିପାରୁଛନ୍ତି। ତ ଓଡ଼ିଆ ଲାଙ୍ଗୁଏଜ୍କୁ ବା ଓଡ଼ିଆର ଅସ୍ମିତାକୁ ଆପଣମାନେ ପ୍ରମୋଟ୍ କରିବା ପାଇଁ ହେଲେ ତ ନିହାତି ଭାବରେ ୱିଶୁକୁ ଆପଣମାନଙ୍କୁ ଆମକୁ ଆଗକୁ ନେବାକୁ ପଡ଼ିବ। ତ ନିହାତି ଭାବରେ ପଜିଟିଭ ଫିଡ଼ବ୍ୟାକ୍ ଦିଅନ୍ତୁ, ଆଉ ଦେଖନ୍ତୁ ଆପଣଙ୍କ ନ୍ୟାକ୍ ଟିମ୍ ଭିଜିଟ୍ କରିସାରିଲା ପରେ ବହୁତ ଜଲ୍ଦି ଆପଣଙ୍କ ଆଡ଼ମିସନ୍ ଆପଣଙ୍କ ଦେଖିବାକୁ ପାଇବେ। ଆଉ ଆଶା କରିବା ଆମେ ୱିଶୁ ଆଗକୁ ଗୋଟେ ଭଲ ମ୍ୟାନେଜମେଣ୍ଟ ନେଇକି ଆପଣମାନଙ୍କୁ ଆସିବ, ନିହାତି ଭାବରେ ଆପଣମାନଙ୍କୁ ଗୋଟେ ଭଲ ଷ୍ଟଡି ପ୍ରୋଭାଇଡ଼ କରିବା ପାଇଁ ଆପଣ ୱିଶୁ ଆପଣମାନଙ୍କୁ ସହାୟକ ହେବ। ଆପଣ ନିହାତି ଭାବରେ ଆପଣମାନଙ୍କର ପଜିଟିଭ ଫିଡ଼ବ୍ୟାକ୍ ରହିବ, ଆଉ ଆପଣମାନଙ୍କର ଯଦି ଆପଣ ନ୍ୟୁ ଆଡ଼ମିସନ୍ ଆଗକୁ ନେଉଛନ୍ତି ତ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି ଅନିଲ ଏଜୁକେସନ୍ ଟେଲିଗ୍ରାମ ଚ୍ୟାନେଲ, ତ ସେଥିରେ ଜଏନ୍ ହୋଇଯିବେ, ନହେଲେ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍, ଯେଉଁଠିକି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ପଲ୍ପଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ ଏ ଚ୍ୟାନେଲ ସହିତ। ଗୋଟେ ହଜାର ହଜାର ପିଲାଙ୍କର ବିଶ୍ୱାସ ମାନେ ନିହାତି ଭାବରେ ବିଶ୍ୱାସ ରହିଛି ଅନିଲ ଏଜୁକେସନ୍ ଚ୍ୟାନେଲର, କାରଣ ପ୍ରତ୍ୟେକଟି ଅପଡ଼େଟ୍ ଯେଉଁମାନେ ପାସ୍ ହୋଇଯାଇଛନ୍ତି, ଯେଉଁମାନେ କଣ୍ଟିନ୍ୟୁ ଅଛନ୍ତି ଆପଣମାନେ ବୁଝିପାରିବେ, ତ ଯେଉଁମାନେ ନ୍ୟୁ ଆଡ଼ମିସନ୍ କରୁଛନ୍ତି ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ, ପ୍ରତ୍ୟେକଟି ଅପଡ଼େଟ୍ ପାଇବେ। ଆଉ ନ୍ୟୁ ଆଡ଼ମିସନ୍ ଟେକ୍ନିକ୍ କରିକି ଆପଣ କୋର୍ସ ସରିବା ପର୍ଯ୍ୟନ୍ତ ଆପଣଙ୍କ ପଛରେ ଅନିଲ ଏଜୁକେସନ୍ ଆଡ଼ରେ ଅଛି ରହିବ, କାରଣ ଆପଣମାନେ ଯେତେବେଳେ ଡିଷ୍ଟାନ୍ସ କୋର୍ସ କରନ୍ତି ସେତେବେଳେ ଆପଣଙ୍କ ପଛରେ କେହି ନଥିଲେ ବି ଆପଣ ଅନିଲ ଏଜୁକେସନ୍ ଚ୍ୟାନେଲ ଆପଣମାନଙ୍କ ପଛରେ ଥିବ। ତ ଆଶା କରିବା ବହୁତ ଜଲ୍ଦି ଆପଣମାନଙ୍କ ନ୍ୟୁ ଆଡ଼ମିସନ୍।